ଉପରେ ରାଜ୍ୟ ଶିକ୍ଷାନୁଷ୍ଠାନର ନୈରାଶ୍ୟଜନକ ପ୍ରଦର୍ଶନ। 2023 ଏନ୍ଆଇଆର୍ଏଫ୍ ର୍ୟାଙ୍କିଙ୍ଗରେ ବହୁ ପଛରେ ଓଡ଼ିଶା ସରକାରୀ କଲେଜ ଓ ବିଶ୍ୱବିଦ୍ୟାଳୟ। ଶ୍ରେଷ୍ଠ 100 ତାଲିକାରେ ନାହିଁ ରାଜ୍ୟର କୌଣସି ବି ଶିକ୍ଷାନୁଷ୍ଠାନ। ପୂର୍ବ ବର୍ଷ ଅପେକ୍ଷା ଘରୋଇ ବିଶ୍ୱବିଦ୍ୟାଳୟର ଉତ୍ତମ ପ୍ରଦର୍ଶନ। ସ୍କୋର ଭଲ ଥିଲେ ବି ଖସିଛି ଉତ୍କଳ ବିଶ୍ୱବିଦ୍ୟାଳୟର ର୍ୟାଙ୍କ। ସାମଗ୍ରିକ ପ୍ରଦର୍ଶନରେ ତାଲିକା ଶୀର୍ଷରେ ଆଇଆଇଟି ମାଡ୍ରାସ। ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ପୁଣି ଉଠିଛି ପ୍ରଶ୍ନ। ସୋମବାର ପ୍ରକାଶ ପାଇଥିବା ଏନ୍ଆଇଆର୍ଏଫ୍ ଶିକ୍ଷାନୁଷ୍ଠାନ ର୍ୟାଙ୍କିଙ୍ଗ ତାଲିକାରେ ରାଜ୍ୟ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକର ପ୍ରଦର୍ଶନ ରାଜ୍ୟବାସୀଙ୍କୁ ପୁଣି ଥରେ ନିରାଶ କରିଛି। ସାମଗ୍ରିକ ପ୍ରଦର୍ଶନରେ ଦେଶର ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ମଧ୍ୟରେ ଓଡ଼ିଶାର କୌଣସି ଶିକ୍ଷାନୁଷ୍ଠାନ ସ୍ଥାନ ପାଇପାରିନାହିଁ। 2022 ତୁଳନାରେ 2023 ରାଜ୍ୟର ଘରୋଇ ବିଶ୍ୱବିଦ୍ୟାଳୟ ବେଶ୍ ଭଲ ପ୍ରଦର୍ଶନ କରିଥିବା ବେଳେ ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକ ର୍ୟାଙ୍କରେ ବହୁ ତଳକୁ ଖସିଛି। ରିପୋର୍ଟ ଅନୁସାରେ ଚଳିତ ଥର 93 ର୍ୟାଙ୍କକୁ ଖସିଛି ଉତ୍କଳ ବିଶ୍ୱବିଦ୍ୟାଳୟ। 2020 ଉତ୍କଳ ବିଶ୍ୱବିଦ୍ୟାଳୟ 96ତମ ର୍ୟାଙ୍କ, 2021 87, 2022 90 ର୍ୟାଙ୍କ ହାସଲ କରିଥିଲା, ଯାହାକୁ ନେଇ ଚିନ୍ତା ବଢ଼ିଛି। ସେପଟେ କୃଷି କ୍ଷେତ୍ରରେ ଟପ୍ 40 ଶିକ୍ଷାନୁଷ୍ଠାନ ମଧ୍ୟରେ 22ତମ ର୍ୟାଙ୍କରେ ରହିଛି ଓୟୁଏଟି। ପୂର୍ବ ବର୍ଷର ଏନ୍ଆଇଆର୍ଏଫ୍ ର୍ୟାଙ୍କିଙ୍ଗକୁ ନଜର ପକାଇଲେ ରାଜ୍ୟର ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକ ର୍ୟାଙ୍କିଙ୍ଗ ସ୍କେଲରେ ଉପରକୁ ଉଠୁଥିବା ବେଳେ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ପଛରେ ପଡ଼ୁଥିବା ସ୍ପଷ୍ଟ ହେଉଛି, ଯାହାକୁ ନେଇ ରାଜ୍ୟର ଶିକ୍ଷାବିତ୍ ଚିନ୍ତା ବ୍ୟକ୍ତ କରିଛନ୍ତି। ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ସାମଗ୍ରିକ ଗୁଣବତ୍ତା ବୃଦ୍ଧି ସହିତ ସବୁ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଭାଗିଦାରୀ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍। ଯେଉଁ ପବ୍ଲିକ ୟୁନିଭର୍ସିଟି ବା ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜ୍ ଅଛି ବା ଗଭର୍ଣ୍ଣମେଣ୍ଟ କଲେଜେସ୍ ଅଛି, ସେମାନଙ୍କର ଏତେଟା ପ୍ରତିବଦ୍ଧତା ରହୁନାହିଁ, ସରକାରୀ ଆନ୍ତରିକତା ମଧ୍ୟ ରହୁନାହିଁ। ସରକାରୀ ସ୍ତରରେ ସେମାନଙ୍କୁ ଯେତିକି ଭିତ୍ତିଭୂମି ଯୋଗାଇ ଦେବା କଥା, ଯେତିକି ଫାକଲ୍ଟି ବା ଅଧ୍ୟାପକ ଯୋଗାଇ ଦେବା କଥା, ଯେତିକି ପୁସ୍ତକାଗାର ପାଇଁ ଦେବା କଥା, ଯେତିକି ବିଜ୍ଞାନାଗାର ପାଇଁ ଇକ୍ୱିପମେଣ୍ଟ ଦେବା କଥା, ଯନ୍ତ୍ରପାତି ଦେବା କଥା, କେମିକାଲ୍ସ ବା ରାସାୟନିକ ଦ୍ରବ୍ୟ ଦେବା କଥା, ଏସବୁ ଦେଉନାହାନ୍ତି। ସାମଗ୍ରିକ ଭାବେ ଦେଶର 100 ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭିତରେ ସୋଆ 26 ନମ୍ବର ର୍ୟାଙ୍କରେ ଥିବାବେଳେ 37ତମ ର୍ୟାଙ୍କ ହାସଲ କରିଛି ଭୁବନେଶ୍ୱର ଆଇଆଇଟି। ସେହିପରି ଟପ୍ ହେଡ୍ରେଡ୍ ବିଶ୍ୱବିଦ୍ୟାଳୟ ତାଲିକାରେ 15 ଓ 16 ର୍ୟାଙ୍କରେ ସ୍ଥାନ ପାଇଛନ୍ତି ସୋଆ ଓ କିଟ୍ ବିଶ୍ୱବିଦ୍ୟାଳୟ। ସବୁ ବିଭାଗର ର୍ୟାଙ୍କିଙ୍ଗରେ ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକ ବାଜିମାତ୍ କରିଛି। ମେଡିକାଲ କଲେଜ କ୍ଷେତ୍ରରେ ସୋଆ 16ତମ ସ୍ଥାନରେ ଥିବାବେଳେ ଏମ୍ସ 17ତମ ସ୍ଥାନରେ ରହିଛି। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବ ବର୍ଷ ଅପେକ୍ଷା ସ୍କୋର ଭଲ କରିଥିବା କହିଛନ୍ତି କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ। ଉତ୍କଳ ବିଶ୍ୱବିଦ୍ୟାଳୟର ସ୍କୋର 43.45 ରହିଛି, କିନ୍ତୁ ଅଧିକ ସ୍କୋପ ନ ମିଳୁଥିବାରୁ ର୍ୟାଙ୍କ ଖସୁଥିବା କୁଳପତି କହିଛନ୍ତି। ଆମର ଏଥର ଯଦି ଆମେ କମ୍ପେୟାର କରିବା ଯେଉଁ 4ଟା ଭିତରେ 4 ବର୍ଷ ଭିତରେ, ତାହେଲେ ଆମେ ଏଥର ସବୁଠୁ ବେଶି ସ୍କୋର ପାଇଛୁ, 43.45, ଯେଉଁଟା 2022 42.27 ଥିଲା। ଆମର 1.8 ବଢ଼ିଛି ଏଥର, କିନ୍ତୁ ର୍ୟାଙ୍କ କମିଛି। ଆମେ ପ୍ରାଇଭେଟ ୟୁନିଭର୍ସିଟି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଭଳିଆ ଆମେ ଏତେ ସ୍କୋପ ପାଉନୁ, ଆଉ ତଥାପି ବି ଆମେ ଚେଷ୍ଟା କରୁଛୁ ଯେ ଆମର ରିସର୍ଚ୍ଚ ପବ୍ଲିକେସନ୍ ଆଉ ସବୁଥିରେ ଆମେ କେମିତି ଆହୁରି ଅଧିକ କରିବୁ। ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଅନୁନ୍ନତ ଭିତ୍ତିଭୂମି, ଅଧ୍ୟାପକ ଅଭାବ, ରିସର୍ଚ୍ଚ ପାଇଁ ପ୍ରୋତ୍ସାହନ ଅଭାବ ଦୂର କରିବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।